Hello dear students, welcome back to Odia study portal. ପିଲେ, ଆଜି ଆମେ କମ୍ପଲସରି ଓଡ଼ିଆ ସେକେଣ୍ଡ ଇୟର ଦେଖିବା। ପିଲେ, ଯୋଉଟା ଆମେ ଇତିହାସ ଟପିକ ପଢୁଥିଲେ, ଓଡ଼ିଆର ପ୍ରଥମ ଅଧ୍ୟାୟ ତମର। ଦେଖ, ଏଇ ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିରେ ଉପଯୋଗୀ। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଜରୁରୀ। ସେପରି ମାନବ ସମାଜର ବିଷୟ ବୁଝିବାକୁ ହେଲେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ, ଜାଣିବା କଥା। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ ମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ସେପରି ଜାତି ବିଶେଷର ଇତିହାସକୁ ସେଇ ଜାତିର ଜୀବନ ଚରିତ। ମନୁଷ୍ୟ କେମିତି ସିଏ ପ୍ରାଥମିକ ହୀନ ଅବସ୍ଥାରୁ ଆଜିର ଉନ୍ନତିର ପହଞ୍ଚିଛି, ପିଲେ, କେମିତି ବର୍ତ୍ତମାନର ସଭ୍ୟତା ଲାଭ କରିଛି, ଏ କଥା ବୁଝିବାକୁ ହେଲେ କେତେଟା ରାଜବଂଶ ବିଷୟରେ ଜାଣିଦେଲେ ହବନି ବା କେତେଟା ଜାତିର ସ୍ଥୂଳ ବିବରଣ ପାଠ କଲେ ମଧ୍ୟ ଚଳିବ ନାହିଁ। ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ମଧ୍ୟ ହୋଇ ନପାରେ। ପୁରା ସବୁ ଜିନିଷର ଇନ୍ ଡିଟେଲ ଷ୍ଟଡି ଦରକାର ପିଲେ, ତାହେଲେ ଆମେ ହିଷ୍ଟ୍ରି ପଢିପାରିବାନି କି। ସେଥିପାଇଁ କି ଗୋଟେ ପଣ୍ଡିତ କହିଛନ୍ତି, "I am ashamed to see what a shallow village tell our so called histories." ମାନେ ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ ଗଳ୍ପ ତୁଲ୍ୟ। ମାନେ ଷ୍ଟୋରି ଗାଁର ଯେମିତି ଥାଏ, ସେ ପ୍ରକାରର। କାହିଁକି ସେ ଯାହା ହଉ, ଆମେ ମାନେ ଏହାକୁ ଅବଜ୍ଞା କରି ନପାରୁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲିଖନୀରେ ମଧ୍ୟ ପରିବର୍ତ୍ତନ ଆସିଛି ନାକି। ଏବେ କ'ଣ ପ୍ରଭାବଶାଳୀ ପଣ୍ଡିତମାନେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ ପିଲେ। ମନୁଷ୍ୟ ଯେତେ ଅଗ୍ରସର ହବ, ଆଦର୍ଶ ମଧ୍ୟ ସେତେ ଉନ୍ନତ ହବ। ଆଜିର ଡେଟ୍ରେ ଦେଖ, ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ବସ୍ତୁର ଅସ୍ତିତ୍ୱ ନଥିଲା ନାଇଁ କି। ଏ ଯେ ଏକା ଯେ ଭାରତୀୟବାସୀ ନୁହେଁ, ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ତାହା ବି ନୁହେଁ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନାହିଁ ନାଇଁ କି। ସେଇ ବୀରମାନେ ଦେବତା ବା ଦେବ ଅନୁସାରେ ଜାତ ଆଉ ସେମାନେ କାର୍ଯ୍ୟକଳାପ ଅଲୌକିକ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମମାନଙ୍କ ଦେଶରେ କଳ୍ପନାର ମାତ୍ରା ଅଧିକ। ସେଇ କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ତ ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ପିଲା, ଆମର ତ ସବୁ ଜିନିଷ ପ୍ରାୟ କଳ୍ପନାର ନାଇଁ କି। ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ଆମ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର, ଆଡମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକ ଆଦିରେ ସେ ସବୁ ନାହିଁ ନାଇଁ କି। ତ ସେ ଯାହା ହଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରିବା ନାହିଁ। କିନ୍ତୁ ପିଲେ, ଏଇଠି ଗୋଟେ ରାଇଟର, ଏଇଟା ହେଉଛି ରାଇଟରଙ୍କର ମାଇଣ୍ଡ ସେଟ୍, ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଏସବୁ ଯୋଉ କଳ୍ପନା ବୋଲି କୁହାହଉଛି ସବୁ ଜିନିଷକୁ, ବାସ୍ତବରେ ଇଏ ହିଁ ଇତିହାସ ହେଇଥିବ, ଏଇଟା ବି କନଫର୍ମ ନାହିଁ ନା ପିଲେ। ସବୁ ଜିନିଷର ପ୍ରୁଫ୍ ଆମେ ଲିମିଟେଡ ପର୍ଯ୍ୟନ୍ତ ହିଁ ଜାଣିପାରିବା। ଏବେ ଇମାଜିନ କର, ପ୍ରାଗ ଐତିହାସିକ ଯେତେବେଳେ ଲିପିର ଉଦ୍ଭାବନ ଆଗରୁ ମଧ୍ୟ ତ ହିଷ୍ଟ୍ରି 80% ଇତିହାସ କମ୍ପ୍ଲିଟ ହେଇଛି ପୃଥିବୀର। ତ ସେସବୁର ପ୍ରୁଫ୍ ନାହିଁ ବୋଲି ଆମେ କହିବାନି ଯେ ମାନେ ପୃଥିବୀର ତିଆରି ଆଉ ହେଇନି ବୋଲି। ମାନେ 80% ଜିନିଷର ଡାଟା ନାହିଁ ଆମ ପାଖରେ। ଲିପିର ଉଦ୍ଭାବନ ପରଠୁ, ଲାଙ୍ଗୁଏଜ ଯୋଉଠୁ ଚାଲିଲା, ଲିପି ଲେଖା ଆକାରରେ ଯୋଉଠୁ ରହିଲା, ସେଠୁ ଇତିହାସ ଆମକୁ ଜଣା ଅଛି। ତା ଆଗରୁ ଯଦି ଜଣା ନାହିଁ, ତ ସେ ସବୁ ହେଇନି ବୋଲି ବି କହିପାରିବାନି। ତ ଇଏ ହେଉଛି ପର୍ସନାଲ ଭ୍ୟୁ ଅଫ ରାଇଟର। ତ ଏଠି ମାନେ ମୋର ବା ବ୍ୟକ୍ତିଗତ ପର୍ସନାଲ ମତ ଭିନ୍ନ ହୋଇପାରେ। କେଉଁଠାରେ ବା ଏଇ ବିବରଣ ମାନ ଇତିହାସ ଆଖ୍ୟା ପ୍ରାପ୍ତି ହେଇଛି? ଗୋଟେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାରରେ ଧାରଣ ହେଇଛି। ପ୍ରକୃତ ପକ୍ଷେ କ'ଣ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତଃନିବିଷ୍ଟ ରହିଛି। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପିଲା, ଆମର ଯୋଉ ଧର୍ମଗ୍ରନ୍ଥ ମଧ୍ୟ ଦେଖ, ଏଠି କୋଉଠି ନା କୋଉଠି ରାଇଟର କଣ୍ଟ୍ରୋଭର୍ସିଆଲ ଟପିକ ଗୋଟେ ଦେଇକି ଧୀରେ ଧୀରେ ନିଜେ ହିଁ ଆଉ ଥରେ ଯୋଉ ଝାଡି ଝୁଡି ହେଇଯାଇଛନ୍ତି। ପୁରାତନ ବାଇବେଲ ଏବଂ ଆମମାନଙ୍କର ବେଦ ତାହାର ଉଜ୍ଜଳ ପ୍ରମାଣ ସ୍ୱରୂପ। କେବଳ ତାହା ନୁହେଁ, ଭିନ୍ନ ଭିନ୍ନ ଦେଶରେ ଭିନ୍ନ କାଳର ମନ୍ଦିର ଗୃହ ଏସବୁ ତ ଆମେ ପଢିଛନ୍ତି ବୋଲି ହିଷ୍ଟ୍ରିରେ ମଧ୍ୟ। କାହିଁକି ଏସବୁରୁ ସେ ସମୟର ବେଶଭୂଷା, ସେ ସମୟର ଚାଲିଚଳଣି, ସେ ସମୟର ବହୁତ ସାରା ତଥ୍ୟ ମିଳୁଛି ପିଲେ। ତ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତ ମାନେ ମନୀଷା ବଳରେ ଏହିପରି ସାହିତ୍ୟର ନାନା ବିଭାଗରୁ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି, ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟେ ଉପାଦେୟ ବସ୍ତୁ ଆମମାନଙ୍କ ସମୟ କ'ଣ ସମକ୍ଷରେ ଉପସ୍ଥାପିତ କରୁଛନ୍ତି। ତ ଆନସିଏଣ୍ଟ ହିଷ୍ଟ୍ରି ଯୋଉଟା ନାଇଁ କି। କିନ୍ତୁ ସେଇ ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ଉପରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ, ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ପିଲେ ଦେଖ, କଣ୍ଟ୍ରୋଭର୍ସିଆଲ ସବୁବେଳେ ଆମର ପାଷ୍ଟ ହେଉଛି କଣ୍ଟ୍ରୋଭର୍ସିଆଲ। କାହିଁକି ସେ ସମୟରେ ବାସ୍ତବ ଜିନିଷର ତଥ୍ୟ ଆମ ପାଖରେ ନଥାଉଛି ନାଇଁ କି। ତ ତମେ ଇମାଜିନ ହିଁ କରିବ ଯାହା କରିବ। ସେଥିପାଇଁ ଇମାଜିନେସନ ଭିନ୍ନ ଭିନ୍ନ ମତ ଭିନ୍ନ ଭିନ୍ନ ହେଇପାରେ। ସେଥିପାଇଁ ଡିଷ୍ଟର୍ବାନ୍ସ ହେଇକି ଭିନ୍ନ ଭିନ୍ନ ପ୍ରକାର ବୁକ୍ ମଧ୍ୟ ପ୍ରଚଳିତ ହେଉଛି ନାଇଁ କି। ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଆଉ। ଆଦର୍ଶର ନିକଟବର୍ତ୍ତୀ। କାହିଁକି? ଏବେ ସବୁ ଜିନିଷ ସାଇଣ୍ଟିଫିକ ଷ୍ଟଡି ହେଉଛି, ପ୍ରପର ଗୋଟେ ୱେରେ ରିସର୍ଚ୍ଚ ହେଇକି ଆମେ ଇତିହାସ ବହିରେ ପଢୁଛୁ ପିଲେ, ନାଇଁ କି? କେବଳ ରାଜା, ରାଜପୁରୁଷ, ରାଜନୀତି ଘେନି ବର୍ତ୍ତମାନ ଇତିହାସ ନାହିଁ। ଏଥିରେ ଆମର ଧର୍ମ, ନୀତି, ଶିକ୍ଷା। ଆମେ ଏବେ ହରପ୍ପା ସଭ୍ୟତା ବିଷୟରେ ନେକ୍ସଟ ଅଧ୍ୟାୟ ମାନଙ୍କରେ ପଢିବା। ସେଠି ଦେଖିବ, ଗୋଟେ ସଭ୍ୟତା ବିଷୟରେ ପଢିବାକୁ ଗଲେ ତମେ ତାର ବେପାର ବାଣିଜ୍ୟ ସମ୍ପର୍କ, ସେ ଘର ଗୃହ ନିର୍ମାଣ ଶୈଳୀ, କେମିତି ସେମାନଙ୍କ କୃଷି ଥିଲା, କେମିତି ସେମାନଙ୍କ ବିଶ୍ୱାସ ଥିଲା, ସୋସାଇଟି, ସବୁ ବିଷୟରେ ପଢିବାକୁ ପଡୁଛି, ନାଇଁ କି? ପୁରା ମାନେ ଅଲରାଉଣ୍ଡ ଜିନିଷ ଯାକ ଆମେ ଦେଖିଲା ପରେ ଆଜିର ଡେଟ୍ରେ ଇତିହାସ ବୁକ୍ରେ ଗୋଟେ ସ୍ଥାନ ପାଉଛି। ସେଥିପାଇଁ ଏଥିରେ ଜାତି ସାଧାରଣତଃ ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସବୁ ପ୍ରକାର ସମାବେଶ ରହୁଛି ପିଲେ। ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ ବି ଆମେ କହିପାରିବା, ନାଇଁ କି? ପଲିଟିକାଲ ହିଷ୍ଟ୍ରି ମଧ୍ୟ ଆମେ କହିପାରିବା। ସେଇ କାରଣରୁ କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ମଧ୍ୟ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ସବୁ ଜଣାପଡୁଛି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର କ'ଣ ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ଅସ୍ୱୀକାର କରାଯାଇ ନପାରେ। ଇତିହାସ ଲିଖନୀ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧନ ହେଉଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ଯେଉଁମାନେ ଆହୁରି ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ତ ଆହୁରି ଡିଟେଲ ଦରକାର। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ସେ କମ୍ପେୟାର କରିପାରିବ ପାଷ୍ଟକୁ, ସେ ବେଶୀ ଭ୍ୟାଲ୍ୟୁ ଉଠେଇ ପାରିବ ହିଷ୍ଟ୍ରିର, ନାଇଁ କି ପିଲେ? ଦେଖ, ନର୍ମାଲ ଗୋଟେ ଜିନିଷ, ଇତିହାସ କେବଳ ଗୋଟେ କେତେଟା ଘଟଣାର ସମଷ୍ଟି ନୁହଁ। ସେ ସମୟରେ ଯାହା ଏ ନାରୀକୁ ଅପମାନ କରିବା ଦ୍ୱାରା ଯାହା ଘଟିଲା, ଏବେ ମଧ୍ୟ ତାହା ହିଁ ଘଟୁଛି। ତ ମାନେ କିଛି ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଛି, ଏ ମୁହୂର୍ତ୍ତରେ ଚତୁର୍ଦିଗର ଆମମାନଙ୍କ ଜୀବନରେ ମଧ୍ୟ ସେଇ ନିୟମ ସେମିତି ହିଁ କାର୍ଯ୍ୟ କରୁଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ, ଏକଥାରେ ମତଭେଦ ହୋଇନପାରେ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ, ମୂଳରେ ପ୍ରକୃତି କ'ଣ ପିଲେ? ମାନବ ନା? ମାନବ ପ୍ରକୃତି ଏକା। ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯୋଉଠି ପହଞ୍ଚି ଗଲେ ବର୍ଣ୍ଣ ବୈଷମ୍ୟ, ଭେଦଭାବ ଏସବୁ ଜିରୋ ହୋଇଯିବ। ସେଇ ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଆଉ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ମଧ୍ୟ ଦର୍ଶନ କରି ସ୍ତମ୍ଭିତ ଆଉ ମୋହିତ ହୁଏ। ବ୍ୟାକ୍ ଟୁ ବ୍ୟାକ୍ ଯଦି ଯିବ ପିଲେ, ସେଇ ଇଭଲ୍ୟୁସନ କୋଉଠୁ ଗୋଟେ ଜିରୋରୁ ହିଁ ସବୁ ଷ୍ଟାର୍ଟ ହେଇଛି, ନାଇଁ କି? ତ ଆମେ ଆଉ ଭିନ୍ନତା ଯେତେ ଏବେ ଲକ୍ଷ୍ୟ ପର୍ଯ୍ୟନ୍ତ ଗଲେ ମଧ୍ୟ ଆରମ୍ଭ ତ ଜିରୋରୁ। ସେଥିପାଇଁ ସବୁ ଆରମ୍ଭ ଯେହେତୁ ଗୋଟେ ମୂଳରୁ ହିଁ ହେଇଛି, ସେଥିପାଇଁ ଶାଖା ଭିନ୍ନ ହେବା ଦ୍ୱାରା ଗଛ ଭିନ୍ନ ହୁଏ ନାହିଁ। ଇଏ ହେଉଛି ବାସ୍ତବ ଜିନିଷ, ନାଇଁ କି? ସେତେବେଳେ ଅତୀତର ସୁଖ, ଦୁଃଖ, ହର୍ଷ, ବିଦାୟ, ଭୟ, ବିଭୀଷିକା, ସାହସ, ବିକ୍ରମ, ଜୀବନ, ମୃତ୍ୟୁ ଆମମାନଙ୍କ ନିକଟରେ ସବୁ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ। ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ, ଲୋଡ଼ା ଭଳିଆ ଫିଲ୍ ହବ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ଅତୀତର ଜୟୋଲ୍ଲାସ ନିଜ ଜୀବନର ଜୟୋଲ୍ଲାସରେ ପରିଣତ ହୁଏ। ଏପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ସଙ୍ଗେ ଯେତେବେଳେ ଜୀବନର ଯୋଗ କ'ଣ ସଂସ୍ଥାପିତ ହୁଏ, ତେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ଆଉ ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ଆମେ ଶିକ୍ଷା ମଧ୍ୟ ପାଇଥାଉ। ମାନେ ଆମେ ଯେତେବେଳେ ଲିଙ୍କ କରିବା ଆମର ଅତୀତକୁ, ଆମେ ଯେହେତୁ ସମସ୍ତେ ଗୋଟେ ହିଁ ଜାଗାରୁ ଆସିଛନ୍ତି, କେମିତି ଉନ୍ନତି ହେଇଛି ଦେଖିଲେ ଆମେ ଆଗକୁ ଉନ୍ନତି କଣ୍ଟିନ୍ୟୁ କରିପାରିବା। କାହିଁକି? ରୁଲ୍ ଯାକ ସବୁବେଳେ ଫିଜିକ୍ସର ଲ କ'ଣ ପିଲେ? ସବୁଠି ସମାନ ସବୁବେଳେ। ସେଥିପାଇଁ ପୂର୍ବେ ଯଦି କିଛି ଦୁର୍ଘଟଣା ଘଟିକି ଯଦି କୌଣସି ରେଜଲ୍ଟ ଆସିଥିଲା, ପୂର୍ବେ ଯଦି ଗୋଟେ ବିଦ୍ରୋହର ଫଳ ଯଦି ସ୍ୱାଧୀନତା, ପୂର୍ବେ ଯଦି ଗୋଟେ ବିଦ୍ରୋହର ଫଳ ଯଦି ମହାଭାରତ ଯୁଦ୍ଧ, ତ ଏବେ ବି ସେଇ ଜିନିଷ ହିଁ କାମ କରୁଛି, ନାଇଁ କି? ପ୍ରତାଡ଼ିତ ହବା ଦ୍ୱାରା ମାନେ ପରିବର୍ତ୍ତନ ଆସୁଛି। ଏବେ ମଧ୍ୟ ପ୍ରତାଡ଼ିତ ଯୋଉମାନେ ହଉଛନ୍ତି, ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେଇକି ତାର ସଲ୍ୟୁସନ ବାହାରୁଛି। ସେଥିପାଇଁ ଇତିହାସ ଆଉ ବର୍ତ୍ତମାନ ଅସରନ୍ତି ବାର୍ତ୍ତାଳାପ ବୋଲିକି E.H. Car ମଧ୍ୟ ମତ ଦେଇଛନ୍ତି, ଯଦି ମୁଁ ଭୁଲ ନୁହଁ ତାହେଲେ। ଆମେ ମାନେ ଚିରକାଳ ଶୁଣି ଆସୁଛୁ। ଏଠି ପଢିବା ପିଲେ ନେକ୍ସଟ। ଆମେ ଆଜି ପାଇଁ ଏତିକି, ଧନ୍ୟବାଦ।